Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ମୋ ଜୀବନର ଅଭୁଲା କଥା ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମ ପୂର୍ବ ଭିଡ଼ିଓରେ ତୁମ ଷଷ୍ଠ ଶ୍ରେଣୀ ବନବାଣୀ ଗଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ପ୍ରଶ୍ନ 1, ଉତ୍ତର କୁହ। କ ନମ୍ବର, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଉତ୍ତର, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶସାରା ଚହଳ ସୃଷ୍ଟି କରିଥିଲା। ପ୍ରଶ୍ନ ଖ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଉତ୍ତର, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ହେଉଛି ଅସହଯୋଗ ଆନ୍ଦୋଳନ। ପ୍ରଶ୍ନ ଗ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ଉତ୍ତର, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସି ଏକ ସାଧାରଣ ସଭାରେ ଭାଷଣ ଦେଇ ଜନତାଙ୍କ ହୃଦୟରେ ଜାତୀୟତାର ବୀଜ ବପନ କଲେ। ପ୍ରଶ୍ନ ଘ, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଉତ୍ତର, ଛାତ୍ରମାନେ ଗାନ୍ଧିଜୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ତାଙ୍କୁ ରଖି ଜନଗହଳି ଭିତର ଦେଇ ମଞ୍ଚକୁ ନେବାକୁ ଚେଷ୍ଟା କରିଥିଲେ। ପ୍ରଶ୍ନ ଙ, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର, ଗାନ୍ଧିଜୀ ଲେଖକଙ୍କୁ କହିଲେ, "ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ପ୍ରଶ୍ନ 2, ଉତ୍ତର ଲେଖ। କ ନମ୍ବର, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଉତ୍ତର, ଲେଖକ ଭାରତମାତାକୁ ନିଜର ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ପ୍ରଶ୍ନ ଖ, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଉତ୍ତର, ଗରିବ ପିଲାଟି ଥିଲା ଗୌରବର୍ଣ୍ଣ ଓ ସୁସ୍ଥ ସବଳ। ପିନ୍ଧିଥିଲା ଖଣ୍ଡିଏ ଛିଣ୍ଡା ଲୁଗା ଓ ହାତରେ ଧରିଥିଲା ମଇଳା ବୁକୁଚାଟିଏ। ମୁହଁ ଥିଲା ତାର ଅନାହାର କ୍ଳିଷ୍ଟ ଓ ଶୁଷ୍କ। ପ୍ରଶ୍ନ ଗ, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଉତ୍ତର, ଲେଖକ ପିଲାଟିର ପାଠପଢ଼ା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କଲେ। ସାଙ୍ଗମାନଙ୍କୁ କହି ବହିପତ୍ର, ଜାମା ଲୁଗା ଯୋଗାଡ଼ କଲେ। ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ଖିଆପିଆର ବନ୍ଦୋବସ୍ତ କରିଦେଲେ। ନିଜର ନନାଙ୍କୁ କହି ଗୋଟିଏ ଅବୈତନିକ ଯୋଗାଡ଼ କରି ଯଥା ସମୟରେ ସ୍କୁଲରେ ନାମ ଲେଖାଇଲେ। ପ୍ରଶ୍ନ ଘ, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଉତ୍ତର, 1943 ମସିହାର କଥା। ଲେଖକ ପୁରୀରୁ ପାରଳାଖେମୁଣ୍ଡି ଫେରିବା ପାଇଁ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲ୍କୁ ଅପେକ୍ଷା କରିଥାନ୍ତି। ସେହି ସମୟରେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜରୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ଗାଡ଼ିର ଏକ ସ୍ୱତନ୍ତ୍ର ବଗିରୁ ପିଲାଟି ଓହ୍ଲାଇ ଆସି ଲେଖକଙ୍କୁ ନମସ୍କାର କଲା। ଏହିପରି ଭାବରେ ଲେଖକଙ୍କ ସହ ପିଲାଟିର ସାକ୍ଷାତ ହେଲା। ପ୍ରଶ୍ନ ଙ, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଙ୍କର ନାଁ କ'ଣ? ଉତ୍ତର, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଙ୍କର ନାମ ହେଉଛି ବ୍ରହ୍ମଚାରୀ ମୁଇ। ପ୍ରଶ୍ନ 3, କେଉଁ ପ୍ରସଙ୍ଗରେ କୁହାଯାଇଛି? କ ନମ୍ବର, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଥିର ଉତ୍ତର ହେବ, ଗାନ୍ଧିଜୀଙ୍କୁ ସାହାଯ୍ୟ କରିବା ପାଇଁ ରାଜଗୁରୁ ଓ କେତେଜଣ ଛାତ୍ର ମିଶି ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କରୁଥାନ୍ତି। ରାଜଗୁରୁ ଥାଆନ୍ତି ଗାନ୍ଧିଜୀଙ୍କ ପଛରେ। ଏହି ସମୟରେ ଜନତାର ଚାପ ପଛଆଡ଼ୁ ଏତେ ପରିମାଣରେ ପଡ଼ିଲା ଯେ ରାଜଗୁରୁ ନିଜକୁ ସମ୍ଭାଳି ନ ପାରି ମହାତ୍ମାଙ୍କର ପିଠିରେ ପଡ଼ିଗଲେ। ସେହି ସମୟରେ ଗାନ୍ଧିଜୀ ସ୍ମିତହାସ୍ୟ କରି ପିଲାଟି ଆଡ଼କୁ ଚାହିଁ କହିଥିଲେ, "ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?" ପ୍ରଶ୍ନ ଖ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଏଥିର ଉତ୍ତର ହେବ, ଅସହଯୋଗ ଆନ୍ଦୋଳନର ପ୍ରଚାର ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ସେଠାରେ ଏକ ବିରାଟ ସାଧାରଣ ସଭା ହେଲା। ମହାତ୍ମା ତାଙ୍କର ନୀତି ଦୀର୍ଘ ଭାଷଣରେ ଜନତାଙ୍କ ହୃଦୟରେ ଜାତୀୟତାର ବୀଜ ରୋପଣ କଲେ। ମହାତ୍ମାଙ୍କ ଭାଷଣ ଅନେକଙ୍କୁ ପ୍ରଭାବିତ କଲା। ରାଜଗୁରୁ ମଧ୍ୟ ସଭାରୁ ଫେରିଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲେ। ଏକଥା ନନା ସହ୍ୟ କରିପାରିଲେ ନାହିଁ। ରାଜଗୁରୁଙ୍କୁ ଏହି ପନ୍ଥାରୁ ନିବୃତ୍ତ କରି କହିଲେ, ଦେଶ ପାଇଁ କର୍ମ କରିବାକୁ ହେଲେ ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ପ୍ରଶ୍ନ ଗ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ଏଥିର ଉତ୍ତର ହେବ, ଗୋଟିଏ ଅନାଥ ଗରିବ ଭିକାରୀ ପିଲାଟିକୁ ପାଠ ପଢ଼ିବାରେ ରାଜଗୁରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ପିଲାଟି ପଢ଼ୁଥିବା ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଆହ୍ୱାନରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଯୁଦ୍ଧ ଶିକ୍ଷା କରିବା ପାଇଁ ମାନ୍ଦ୍ରାଜ ଚାଲିଗଲା। 1943 ମସିହାରେ ହଠାତ୍ ରାଜଗୁରୁଙ୍କ ସହିତ ଖୋର୍ଦ୍ଧା ରେଳ ଷ୍ଟେସନରେ ଉକ୍ତ ପିଲାଟିର ଦେଖାହେଲା। ପିଲାଟି ସେତେବେଳକୁ ଦେଶ ମାତୃକାର ସେବା ପାଇଁ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇସାରିଥିଲେ। ସେଦିନର ସେହି ପିଲାଟି ରାଜଗୁରୁଙ୍କୁ ନିଜର ପରିଚୟ ଦେବାରୁ ରାଜଗୁରୁ ଆଶ୍ଚର୍ଯ୍ୟ ହୋଇଯାଇ କହିଥିଲେ, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପ୍ରଶ୍ନ 4, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ବକ୍ତୃତା। ବକ୍ତୃତାର ବାକ୍ୟ ଗଢ଼ିଲେ କ'ଣ ହେବ? ଶିଶୁଟିକୁ ବକ୍ତୃତା ଦେବାର କଳା ଜଣାଅଛି। ମହାତ୍ମାର ହେବ, ଗୋପବନ୍ଧୁ ଦରିଦ୍ରମାନଙ୍କ ପାଇଁ ମହାତ୍ମା ଥିଲେ। ବୀଜ। ବୀଜର ହେବ, କୃଷକଟି ବୀଜ ରୋପଣ କରୁଛି। ଅଧ୍ୟବସାୟ। ଏହାକୁ ବାକ୍ୟ ଗଠନ କଲେ ହେବ, କଠିନ ଅଧ୍ୟବସାୟର ଫଳ ବ୍ୟର୍ଥ ହୁଏ ନାହିଁ। ପରିପକ୍ୱ। ପରିପକ୍ୱର ହେବ, ଜ୍ଞାନ ପରିପକ୍ୱ ହେଲେ କର୍ମ କରିବାର ଶକ୍ତି ମିଳେ। 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ହେଲେ? ଏଥିର ଉତ୍ତର ହେବ, ସେତେବେଳେ ରାଜଗୁରୁ ଓ ଅନ୍ୟ ଛାତ୍ରମାନେ ମିଶି ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ ସଭା କରିବାକୁ ସ୍ଥିର କଲେ। ହଜାର ହଜାର ଲୋକ ମହାତ୍ମାଙ୍କର ବକ୍ତୃତା ଶୁଣିବାକୁ ଆସୁଥାନ୍ତି। ଲୋକ ଗହଳିକୁ ପୋଲିସ ସମ୍ଭାଳିବାକୁ ଅସମର୍ଥ ହେଲା। ରାଜଗୁରୁ ଓ କେତେଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମହାତ୍ମାଙ୍କୁ ମଝିରେ ରଖି ଜନଗହଳି ଭିତର ଦେଇ ମଞ୍ଚକୁ ନେବାକୁ ଚେଷ୍ଟା କଲେ। ସଭା ହେଲା। ମହାତ୍ମାଙ୍କର ଓଜସ୍ୱିନୀ ବାଣୀ ରାଜଗୁରୁଙ୍କ ମନରେ ଗଭୀର ପ୍ରଭାବ ପକାଇଲା। ସେ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଥିଲେ। ପ୍ରଶ୍ନ ଖ, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଏଥିର ଉତ୍ତର ହେବ, ବ୍ରହ୍ମଚାରୀ ମୁଇଁ ଗୋଟିଏ ଗରିବ ଅନାଥ ପିଲା। ଲେଖକ ଅନ୍ୟ ଛାତ୍ରମାନଙ୍କ ସହିତ ବାରଣ୍ଡାରେ ବସି ଗପସପ ହେଉଥିବା ସମୟରେ ତା ସହିତ ଦେଖାହେଲା। ପିଲାଟିକୁ ପାଠ ପଢ଼ିବାକୁ ଲେଖକ ପ୍ରେରଣା ଦେଲେ। ସାଙ୍ଗମାନଙ୍କୁ କହି ତା ପାଇଁ ବହିପତ୍ର, ଜାମା ଲୁଗା ଯୋଗାଡ଼ କରିଦେଲେ। ମଠର ମହନ୍ତଙ୍କୁ ଅନୁରୋଧ କରି ଖିଆପିଆର ବ୍ୟବସ୍ଥା କଲେ। ଲେଖକ ତାଙ୍କର ନନାଙ୍କୁ କହି ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଲେ। ପିଲାଟି ଯଥା ସମୟରେ ପାଠ ପଢ଼ିଲା। ମହାରାଜାଙ୍କ ଆହ୍ୱାନରେ ଦ୍ୱିତୀୟ ମହାସମର ପୂର୍ବରୁ ଯୁଦ୍ଧ ଶିକ୍ଷା କରିବା ପାଇଁ ମାନ୍ଦ୍ରାଜ ଗଲା। ଯୁଦ୍ଧ ଶିକ୍ଷା ପରେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହେଲା। ଗୋଟିଏ ଦରିଦ୍ର ନଗଣ୍ୟ ଭିକାରୀ ଲେଖକଙ୍କର ସହାୟତାରେ ଦେଶ ମାତୃକାର ସେବାରେ ଉଚ୍ଚ ସ୍ଥାନ ଅଧିକାର କଲା। ପ୍ରଶ୍ନ ଗ, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ଉତ୍ତର, ଲେଖକଙ୍କର ସହଯୋଗରେ ପିଲାଟି ପାଠ ପଢ଼ିଲା। ସେ ପଢ଼ୁଥିବା ସମୟରେ ମହାରାଜାଙ୍କ ଆହ୍ୱାନରେ ଯୁଦ୍ଧ ଶିକ୍ଷା କରିବାକୁ ମାନ୍ଦ୍ରାଜ ଗଲା। ଦ୍ୱିତୀୟ ପୃଥିବୀ ମହାସମ ପରେ ସେ ଦିନର ସେହି ପିଲାଟି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇ ମାନ୍ଦ୍ରାଜରୁ ଆସୁଥିବା ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ିରେ ଓଡ଼ିଶା ଆସିଥାଏ। ଦୈବାତ୍ ଖୋର୍ଦ୍ଧା ରେଳ ଷ୍ଟେସନରେ ତାଙ୍କର ରାଜଗୁରୁଙ୍କ ସହିତ ଦେଖାହେଲା। ସେ ଲେଖକଙ୍କର ହାତ ଦୁଇଟି ଧରି ନମସ୍କାର କଲେ। ଆଶ୍ଚର୍ଯ୍ୟାନ୍ୱିତ ଲେଖକଙ୍କୁ ଆପଣଙ୍କର ସେହି ବ୍ରହ୍ମଚାରୀ ମୁଇଁ ବୋଲି ପରିଚୟ ଦେଲେ। ଲେଖକଙ୍କର କରୁଣାରୁ ସେ ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି ବୋଲି କହିଲେ। ଏଥିରୁ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା ଜଣାପଡ଼େ। ପ୍ରଶ୍ନ 6। ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନ ବିଶେଷ୍ୟ ପଦଗୁଡ଼ିକର ବିଶେଷଣ କ'ଣ ହେବ ଲେଖ। ପରିଚୟର ବିଶେଷଣ ହେବ ପରିଚିତ। ନିର୍ବାଚନର ନିର୍ବାଚିତ। ଆମୋଦ ଆମୋଦିତ। ପୁଲକ ପୁଲକିତ। ପ୍ରଶ୍ନ 7। ଲିଙ୍ଗ ପରିବର୍ତ୍ତନ କରି ଲେଖ। ପିତାମହୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ପିତାମହ। ଜନନୀ ଜନକ। ଛାତ୍ର ଛାତ୍ରୀ। ମହାରାଜା ମହାରାଣୀ। ପିତା ମାତା। ଭିକାରୀ ଭିକାରୁଣୀ। ପ୍ରଶ୍ନ 8। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡେସ୍କୁ ଆସିଥିଲେ। କେଉଁଠାକୁ ଆସିଥିଲେ? ପାରଳାଖେମୁଣ୍ଡି। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡିକୁ ଆସିଥିଲେ। ପ୍ରଶ୍ନ ଖ। କଠିନ ଡେସ୍ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ଏଥିର ଉତ୍ତର ହେବ କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ପ୍ରଶ୍ନ 9। ଏକଥା କିଏ କାହାକୁ କହିଛନ୍ତି? କ ନମ୍ବର। ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏକଥା ଲେଖକଙ୍କୁ ତାଙ୍କର ନନା କହିଛନ୍ତି। ପ୍ରଶ୍ନ ଖ। ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ। ଏକଥା ଲେଖକଙ୍କୁ ଦରିଦ୍ର ଅନାଥ ବ୍ରହ୍ମଚାରୀ ମୁଇଁ କହିଛନ୍ତି। ପ୍ରଶ୍ନ ଗ। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି। ଏକଥା କିଏ କାହାକୁ କହିଛନ୍ତି? ଏକଥା ଲେଖକଙ୍କୁ ବ୍ରହ୍ମଚାରୀ ମୁଇଁ କହିଛନ୍ତି। 10 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳଲିଖିତ ଗଦ୍ୟାଂଶଟିକୁ ଲେଖ। ସେ ମୋ ଆଡ଼କୁ ଚାହିଁ ସ୍ମିତହାସ୍ୟ କରି ହିନ୍ଦୀରେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏହାକୁ ବିରାମ ଚିହ୍ନ ଦେଇ ଲେଖିବା। ସେ ମୋ ଆଡ଼କୁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି?